ହେ ପ୍ରଭୁ, ମୋର ବାହାଘର ଆଜି 30 ବର୍ଷ ହେଇଗଲା। କ'ଣ କରିବି? ଏପର୍ଯ୍ୟନ୍ତ ମୋର ପିଲା ଛୁଆ ବି ଗୋଟେ ହେଲାନି। ମୁଁ ବହୁତ ଚେଷ୍ଟା କରିଥିଲି ମୋର ପାଞ୍ଚ ଛଅଟି ଛୁଆ ହେବେ ବୋଲି। କ'ଣ କରିବି? ମୋ ଭାଗ୍ୟ ତ ଛୋଟ ନା। ଏ ସମାଜରେ ମୁଁ ଆଉ ମୁହଁ ଲେଖିକି ବାଟ ଚାଲିପାରିବି ନା। ମୋ ମନ ଖାଲି ଆଉଟୁ ପାଉଟୁ ହେଲାଣି। ଯାହାହେଲେ ମୁଁ ଯିବି, ଶେଷ ଥର ପାଇଁ ଯିବି। ଏ ବୁଢ଼ା ବୟସରେ ଯିବି, କାଳେ ମୋର ଛୁଆ ହେଇଯିବ। ସେ ସୁନା ବାବାଙ୍କ ପାଖକୁ ଯିବି। ସେ ଯାହା ଫିସ୍ ନିଅନ୍ତୁ ପଛକେ, ମୋର କେମିତି ପିଲା ଛୁଆ ହେଇଯାଆନ୍ତୁ। ହେ ପ୍ରଭୁ, ମୋତେ କେମିତି ସେ ବାବାଙ୍କ ପାଖରେ ସେଠି ପହଞ୍ଚେଇ ଦିଅନ୍ତୁ। ବାହାର ହେଇପାରୁନି ମୁଁ ତା ବାହାର କରିବି। ପ୍ରଣାମ କରୁଛି। ପ୍ରଣାମ। ଓ ହୋ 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 ହୋ। ବସନ୍ତୁ, ବସନ୍ତୁ, ବସନ୍ତୁ। I ଆମ ଏ ସୁନା ବାବା। ଯାହାର ବାହାର ଫାହାର କିଛି ହେଇପାରୁନି, ତାର ମୁଁ ଏଠି ବାହାର କରେଇ ଦଉଛି। ଆଉ ଯିଏ କିଛି ନ ଦେଇ ପାରୁଛି, ସେ ମତେ ସୁନା ଗହଣା ସବୁ ଦେଇ ଦେଇକି ଯାଉଛି ଏଠି। I ଆମ ଏ ସୁନା ବାବା। ଆଜ୍ଞା। ହଁ? ମୁଁ ବାହା ହେଇସାରିଛି। ଆଁ? ହେଲେ ମୋର ହଉନି। ହଁ କି ଆଜ୍ଞା, 30 ବର୍ଷ ହେଲାଣି ମୋର ବାହାଘର ହେଲାଣି। ମୁଁ ବହୁତ, ମୋର ଇଚ୍ଛା ଥିଲା ମୋର କେମିତି ଗୋଟେ ଛୁଆଟା ହଉ। ଗୋଟେ ତ ହେଲାନି, କିନ୍ତୁ ମୁଁ ଆଶା କରିଥିଲି ମୋର କେମିତି ଛଅ କି ସାତଟା ଖଣ୍ଡେ ହେଇଥାନ୍ତା। ମୁଁ ବହୁତ ଆଶାରେ ଥିଲି, କିନ୍ତୁ ଗୋଟେ ତ ହଉନି। କିନ୍ତୁ ଆପଣଙ୍କ କଥା ମୁଁ ବାହାରେ ବହୁତ ଶୁଣିଲି। ବହୁତ ଶୁଣିବା ପରେ ମୁଁ ଆଉ ରହିପାରିଲିନି ଆଜ୍ଞା। ଏଇଟା ମୋର ଶେଷ ଅବସ୍ଥା। ତମର ଗୋଟେ ଛୁଆ ହଉନି? ଆଜ୍ଞା। 12ଟା ଛୁଆ ହବ ଏକକାଳୀନ। ହେ ପ୍ରଭୁ! 12 12ଟା ଛୁଆ ହବ ଏକକାଳୀନ। ମୋ ନାଁ ପ୍ରସିଦ୍ଧ, ମୋ ନାଁରେ ବାନା ଉଡେଇ ଦବ। ଆଜ୍ଞା, ଏଇ ବୟସରେ ମୁଁ 12ଟା ଛୁଆ କରିପାରିବି ତ? ହେ, ଏ ବୟସରେ ତମେ 12 କ'ଣ, 24 ଛୁଆ କରିବ। ହେ ପ୍ରଭୁ, ହେ ପ୍ରଭୁ! 24 ଛୁଆ କରିବ। ଆଜ୍ଞା, ଇଏ ମୁଁ ଗୋଟେ କଥା କହିବି। ଆପଣଙ୍କ ନାଁ ସୁନା ବାବା। ସୁନା ବାବା। ସୁନାର ବିଖ୍ୟାତ ଆପଣ ବା, ଆପଣ ବି ବିଖ୍ୟାତ। ଦେଖନ୍ତୁ, ଆପଣଙ୍କ ମଥାରେ ସୁନା, ଆପଣ ବେକରେ ସୁନା, ଆପଣଙ୍କ ଛାତିରେ ବି ସୁନା। ଆରେ, ଯୋଉମାନେ କିଛି ଦେଇପାରୁନାହାନ୍ତି, ସେମାନେ ମତେ ସୁନା ଗହଣା ଦେଇକିରି ବିଦାୟ ହଉଛନ୍ତି। ହେ ପ୍ରଭୁ, ହେ ପ୍ରଭୁ! କିନ୍ତୁ ତାଙ୍କର ଗୋଟେ ଛୁଆ ହଉନି କ'ଣ, 12 12ଟା ଛୁଆ ହେଇକିରି ସେ ମତେ ଦେଖେଇକି ଗଲେଣି। ହେ ପ୍ରଭୁ! ଆଜ୍ଞା, ମୋତେ କାହିଁକି ଗୋଟେ କିନ୍ତୁ ଲାଗୁଛି। କିନ୍ତୁ? ମୋ ସ୍ତ୍ରୀ ଆପଣଙ୍କ ପାଖରେ ପହଞ୍ଚିନି ତ? ହେ ବାପ, ସେ କଥା ହେଇପାରିବନି। ସେ ଭୁଲ ଭାଲ କାମ ନାହିଁ। ସେ ଅବଶ୍ୟ ଯଦି ଆଇଥିବ, ମୁଁ ଜାଣିପାରିନଥିବି। କିନ୍ତୁ ଚାରି ପାଞ୍ଚ ଜଣ ଆସିଥିଲେ। ସେ କିଛି ଦେଇପାରିଲିନି। ଲାଷ୍ଟ ମୁଁ ସୁନା ଗହଣା ଦେଇ ଦେଇ ପଳେଇଛି। ଯେ କଥା କଣ କି ଆଜ୍ଞା, ମୋ ସ୍ତ୍ରୀ ସେ ବର୍ଷେ 2 ବର୍ଷ ତଳେ ସେ କହିଥିଲା ଯେ ମୁଁ ଗୋଟେ ବାବାଙ୍କ ପାଖକୁ ଯିବି। ମୋତେ ସେ ପଇସା ମାଗିଥିଲା। ମୁଁ ତାକୁ ଟଙ୍କା 500ଟେ ଦେଇଥିଲି। ସେ ଆସିଥିଲା। ଯେମିତି ମୁଁ ଯେମିତି କାଉଳାରେ ବାଉଳା ହେଉଛି, ଯେମିତି ମୋର ପିଲା ଛୁଆ ହେଉନି ବୋଲି, ସିଏ ସେମିତି କାଉଳାରେ ବି ବାଉଳା ହେଉଛି, ତାର କେମିତି ଛୁଆ ହେଉନି ବୋଲି। ସେ ଆସିବା ଭିତରେ ସେ ସୁନା ହାର ପିନ୍ଧିକି ଆସିଥିଲା, ମୁଦି ପିନ୍ଧିଥିଲା, କେତେ କ'ଣ ଗୁଡ଼ାଏ ପିନ୍ଧିଥିଲା। କିନ୍ତୁ ଯେତେବେଳେ ସେ ଫେରିକି ଯେତେବେଳେ ଘରକୁ ଗଲା, ଦେଖିଲା ଆସୁ ତା ବେକରେ କିଛି ନାହିଁ, ଅଣ୍ଟାରେ କିଛି ନାହିଁ କି ତା କାନରେ କିଛି ନାହିଁ। ସେ ପୁରା ସୁନା ହରା ହେଇଗଲା, ସୁନା ହରା। ମୋତେ ବହୁତ ଦୁଃଖ ଲାଗିଲା ଆଜ୍ଞା, ବହୁତ ଦୁଃଖ ଲାଗିଛି। ଆରେ ବାବା, ତମେ କାହିଁ ଦୁଃଖ କରୁଛ? ତମେ ଆଉ ଦୁଃଖ କରନି। ଯଦି ସେ ମୋତେ, ହଁ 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 ସେ ମୋତେ ଦେଇ ଦେଇକି ଚାଲି ଯାଇଛି। କିନ୍ତୁ ତମେ ଦୁଃଖ କରନି। ତମେ ବର୍ତ୍ତମାନ ଆଜିଠୁ ତମର ହବ। ହବ ମାନେ ତମେ 12ଟା ଛୁଆ ଏକକାଳୀନ ଜନ୍ମ କରିବ। ହେ ଭଗବାନ, ହେ ପ୍ରଭୁ! 12 12 ଛୁଆ ଜନ୍ମ କରିବ। ସେ ପିଲାକୁ ଟିକେ ଆଣିବ, ମୁଁ ତାଙ୍କ ନାଁ ଦେବି। ଆଜ୍ଞା, ମୋର ଅଛି। ମୁଁ ଆପଣଙ୍କ ପାଖରେ ଖୋଲିକି କହିପାରୁନି। ମୋର କିନ୍ତୁ ଅଛି। ଅଛି ତମର, କିନ୍ତୁ ଅଛି। କିନ୍ତୁ ମୋତେ ଯାହା ଲାଗୁଛି, ମୁଁ ଆଉ ଦୁର୍ବଳ ଅବସ୍ଥାରେ ରହିପାରୁନି। ସବଳ ହେଇକି ଅଛି। ତଥାପି ମୋର ବାଳ ଫାଳ ସବୁ ପାଚିଗଲାଣି। ତଥାପି ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଆଜ୍ଞା, ଇଏ ମୋ ପାଖରେ ତ ସୁନା ଗହଣା କିଛି ନାହିଁ। ଆଶା ଆପଣ କରିନାହାନ୍ତି ତ? ନା ନା, ଯେତିକି ସୁନା ମୁଁ ପିନ୍ଧିଛି, ଆଉ ମୋର ଆଶା କିଛି ନାହିଁ ଯେ। ହେଲେ ମାଇପି ପିଲାଟା ଯଦି କିଏ ଆଇଥାନ୍ତା, ସିଏ ନିଶ୍ଚିନ୍ତ ମୋତେ ଦେଇ ଦେଇକି ଯାଇଥାନ୍ତା। ସୁନା? ହଁ, ଯେ ତମ ସୁନାଟାକୁ ତମେ କ'ଣ ମୋତେ ଦବ ନା? ତେଣୁ ଗୋଟେ କାମ କର, ତମେ ଆନନ୍ଦରେ ଯାଅ। ମୁଁ ତମକୁ ମନ୍ତ୍ର ପାଠ ଦେଇଦେବି। ତମେ ଏଥର ଯାଇ ତମ ସ୍ତ୍ରୀକି କୁହ ଯେ, ଆଲୋ ହେ, ମୁଁ ଯେଉଁ ଯାଇଥିଲି ସେ ବାବାଙ୍କ ପାଖକୁ, ସେ ସୁନା ରୂପା ଗୁରେ ଲଗେଇକି ବସିଛନ୍ତି। ସିଏ ସେଠୁ ଭାବିଦେବ। ଆରେ ହେ, ମୁଁ ସେ ବାବା ପାଖକୁ ଯାଇଥିଲି, ତମର ଏଥର ଛୁଆ ହବ। ହେ ପ୍ରଭୁ, ହେ ପ୍ରଭୁ, ହେ। ଆଉ ଏଥିରେ କିଛି ଅସମ୍ଭବ ନାହିଁ। ଆଜ୍ଞା, ମୋର ଗୋଟେ କଥା ରଖିବେ? କହୁନାହାନ୍ତି। ଏମିତି ଆହାରଟି ମୋର ସ୍ତ୍ରୀ ହିଁ ପିନ୍ଧୁଥିଲା, ଏମିତି କାନରଟା ବି ମୋ ସ୍ତ୍ରୀ ପିନ୍ଧୁଥିଲା। ମନେ ପଡୁଛି। କାନ୍ଦନି। ହେଲେ କିଛି କହିପାରୁନି, କାହିଁକି ନା କାନ୍ଦନି, କାନ୍ଦନି। ମୁଁ ସୁନା ହରା ହେଇକି ଆସିଛି। ମୋ ପାଖରେ ଯାହା 11 ଟଙ୍କା କି 12 ଟଙ୍କା ପଡ଼ିଛି, ମୁଁ ଦେଇକି ଯିବି ପଛକେ, କିନ୍ତୁ ଆପଣ ସୁନା ଉପରେ ଆଉ ଆଶା କରନ୍ତୁନି। ମୋର କିନ୍ତୁ ସବୁବେଳେ ସୁନା ଉପରେ ଆଶା। ଯଦି ତମେ କାନ୍ଦିଲଣି, ତମ କାନ୍ଦ ଦେଖି ମୁଁ ସହିପାରୁନାହିଁ। ତମେ ଫଳେ ପୁଷ୍ପେ ଯାହା ଆଣିଛ, ଦେଇ ଦେଇକି ଯାଅ। ହେ ପ୍ରଭୁ, ହେ ସୁନା ବାବା କି ଜୟ, ସୁନା ବାବା କି ଜୟ। ଯୋଉ ଜୟ ଜୟ କରି ମୋତେ ଟେକି ସାରିଲଣି, ଜୟ ସୁନା ବାବା, ଜୟ ସୁନା ବାବା, ଓ ମୋ ଛାତି କୁଣ୍ଢେ ମୋଟ ହେଇଗଲାଣି। ମୁଁ ବେଳ ପାଇଲେ ଏତିକି ସୁନା ପକେଇଛି କ'ଣ, ପୁରା ଆହୁରି ସୁନା ପକେଇବି। ହେ ପ୍ରଭୁ, ପ୍ରଭୁ, ମୋ ସୁନା ବାବୁକୁ ଆଉ ସୁନା କରେଇ ଦିଅ, ସୁନା ବାବୁକୁ ଆଉ ସୁନା କରେଇ ଦିଅ। ଓହୋ। ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଦୁଃଖରେ ଆସିଲି। ସେ ଦୁଃଖ ନିଶ୍ଚୟ ମୋର ହରଣ ହବ ତ? ହରଣ ହବ ମାନେ ଆଉ ହରଣ ନାହିଁ। ଏଥର ମିଶାଣ। ମାନେ ପ୍ଲସ୍? ପ୍ଲସ୍, ପ୍ଲସ୍। ଏଇ ମାନେ ପ୍ରଭୁ। ତମେ ଥିଲ 2 ଜଣ, ଆଜ୍ଞା ଆଉ କେତେ ଜଣ ହବ ତା ସୀମା ନାହିଁ। କେତେ ଜଣ ମାନେ? ମାନେ ତମେ ତ ଗାଳିବ ଆଉ। ହେ ପ୍ରଭୁ। ତମର ଛୁଆ ହବାଟା ଫାଇନାଲ। ମୋ ଆଶା କେମିତି ପୂର୍ଣ୍ଣ ହେଇଯାଉ ପ୍ରଭୁ, ପୂର୍ଣ୍ଣ। ଆଜ୍ଞା, ଏଇ ଯେଉଁ ମୁଁ ତ ସୁନା ଦେଇପାରିବିନି, ରୂପା ଦେଇପାରିବିନି, ମୁଁ ଦକ୍ଷିଣା ଅନୁସାରେ ଆପଣଙ୍କୁ ଯାହାଟା ଦେବି, ଆପଣ ଖୁସି ହେଇକି ରଖିବେ। ଶୁଣ, ଖାଲି ଏଠି କାନ୍ଦୁଛ କୁନ୍ଥଉଛ ବୋଲି ମୁଁ ତମଠୁ ତମକୁ କିଛି କହିପାରିଲିନି, ନହେଲେ ତମେ ଯେତିକି କଥା ମତେ କହିଲଣି, ତମ ସୁନାଟାକୁ ମୁଁ ଛଡ଼େଇ ରଖିଥାନ୍ତା। ନା ଆଜ୍ଞା, ମୋ ସୁନା ଉପରେ ଆପଣ ଆଶା କରନ୍ତୁନି। ଯଦି ଆଶା ଯଦି କରିଦେବେ, ତାହେଲେ ମୁଁ ନିରାଶ ହେଇଯିବି। ନାଇଁ ନାଇଁ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରିକି କହୁଛି, ମୁଁ ଆପଣଙ୍କ ନାଁରେ ବାନା ଉଡ଼େଇବି, ଆପଣଙ୍କ ନାଁ ବିଖ୍ୟାତ କରିବି। ସୁନା ବାବା କି, ସୁନା ବାବା କି, ସୁନା ବାବା କି ଜୟ। ଜୟ। ଏଇଆ ନା ନାଇଁ? ଆରେ ମୁଁ ଖୁସି। ଆଜ୍ଞା, ଜୟ। ଖୁସି। ଜୟ। ଆଉ କାହାଠୁ ମୁଁ ସୁନା ରଖିବି ନାହିଁ। ଏଥର ତମରି କଥା ମାନିବି। ଆଜ୍ଞା, ବାଳଟା ଏପଟକୁ ପଡ଼ିଗଲା। ହଁ, ବାଳ ପରା ବଢିଗଲାଣି ଯେ ଶଳା ବାରିକୁ ଆସୁନି, କାଟୁନି। ତଥାପି ମୁଁ ବାଳଟା ରଖିଛି ବାଳ ବାବା ବୋଲି, ନହେଲେ କେମିତି ମାନିବି? ଆଜ୍ଞା, ବାଳଟା ପଡ଼ିଯାଉଛି ଆଜ୍ଞା, ଏପଟକୁ ସାଇଜ୍ କରିଦିଅନ୍ତୁ। ଆଜ୍ଞା, କିନ୍ତୁ ଆଜ୍ଞା ମୋ ସୁନା ଗୁରାକ ଠିକ ଅଛି ତ? ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ଇଏ ବୋଧେ ଇଏ ଆପଣମାନଙ୍କର ଏଇ ଯୋଉ ବାର ଫାର କିଛି ମାନେ ମାନେ ନାହିଁ ତ? ଆରେ ମୋର କହିବା ମନେ ନାହିଁ। ଶୁଣ, ବାର ଗୁରାକ ସବୁ ଗୁରୁତ୍ୱ ଦବ, କାରଣ ମୁଁ ପରଫେକ୍ଟ ସୁନା ବାବା, ଯାହା କହୁଛି ତା ମାନ। ବାର ଗୁରାକରେ ପୁରା ମାନେ ପୁରା ଗୁରୁତ୍ୱ ଦବ। କୋଉ କୋଉ ବାର? ଆଜ୍ଞା, ତାହେଲେ କୋଉ କୋଉ ବାର ମୋତେ ଗୁରୁତ୍ୱ ଦେବାକୁ ପଡ଼ିବ? ହଁ, ଗୁରୁବାର, ସଂକ୍ରାନ୍ତି। ନୋ ଟଚିଂ। ଆଜ୍ଞା ଆଜ୍ଞା କ'ଣ କହିଲି? ଆଜ୍ଞା, ଗୁରୁବାର ଶନିବାର not no touching. ରବିବାର ପୁଅ ହବ, ବୁଧବାର ପୁଅ ହବ, ଶୁକ୍ରବାର ପୁଅ ହବ, କିନ୍ତୁ ଶନିବାର, କିନ୍ତୁ ସଂକ୍ରାନ୍ତି ଆଉ ଗୁରୁବାର not touching. ଏଇ ପ୍ରଭୁ, ପ୍ରଭୁ। ମୁଁ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବେ ମାନିବି ଆଜ୍ଞା। ଇଏ ତ ସମୟ ହେଲାଣି, ଏ, ମୁଁ ଦକ୍ଷିଣା କିଛି ଦେଇଥାନ୍ତି। ଦକ୍ଷିଣା? ମୋ ପାଖରେ ଆଜ୍ଞା ଦକ୍ଷିଣା କେତେ ଦବ? କ୍ୟାସ୍ ନାହିଁ, ଫୋନ୍ ପେ କରିଦେବି। ହଁ, ଫୋନ୍ ପେ କରିଦିଅ। ସୁନା ବାବା ଆଜ୍ଞା, ଆପଣଙ୍କର ସ୍କାନର ଅଛି? ହଁ। ତାହେଲେ ଦିଅ। ସ୍କାନର ଅଛି। ମୁଁ ଯାହା ଦେବି ଆପଣଙ୍କୁ ନା, ଯାହା ତ ଦବ ବୋଲି କହିଲ ଆଉ, ନହେଲେ ତମେ ଆପଣ ସୁନାକୁ ଆଶା ନହେଲେ ତମେ କରନ୍ତୁନି। ପୁଅ ଆଶା କରୁଛ ମାନେ ତମ ସୁନାଟାକୁ ମୁଁ ଛଡ଼େଇ ରଖିସାନ୍ତାଣି ଆଉ। ଦେଖନ୍ତୁ। ତମେ କହିଲ ଯାହା ଦବ। ଆଜ୍ଞା, ଦେଖନ୍ତୁ। ହଁ, ତିନିଶହ ଚଳିବ। ଏକ। ହଁ। ଆଜ୍ଞା, 301 ଦେଇଛି ଆଜ୍ଞା। ହଁ। ଯଦି ଆପଣଙ୍କର ଯଦି ମାନେ ମୋର ଆଶାଟା ପୂର୍ଣ୍ଣ ହେଇଗଲା, ଆଉ କାହା 301 କ'ଣ, 3001 ବି ଆପଣଙ୍କୁ ଦେବି। ଏଇଠି ତମକୁ ସିନା ମୁଁ ଛାଡ଼ିଦେଲି ସୁନା ନ ଆଣିକିରି, ଆଉ ତୁମେ ଯାହାକୁ କହିବ ଯେ ସୁନା ବାବା ପାଖକୁ ଯା, ସେଠି ତାର ପୁଅ କରିଦେଉଛି, ଏହା କରିଦେଉଛି, ସେଇଠି କହିବ ପୁଳେ ପୁଳେ ସୁନା ନେଇକି ଯା। ଆଜ୍ଞା, ତାହେଲେ ମୁଁ ଆସୁଛି ଆଜ୍ଞା। ହଁ, ମୋର ସୁନା ଉପରେ ଟିକେ ଲୋଭ। ଜୟ ଭକ୍ତ ଯା। ସୁନା ବାବା କି ଜୟ। ଆରେ ଏଭଳିଆ ଭକ୍ତ। ସୁନା ବାବା କି ଜୟ। ଆରେ ମୋବାଇଲରେ ସେ କେତେ ପଇସା ଛାଡ଼ିଲା ଅଛି ନା? ହଁ, ଆରେ ଏମିତି ମିଛ ସତ କି ନ କହିଲେ ମୋ ସ୍କାନକୁ କ'ଣ ପଇସା ଆସିବ? ନା ମୋତେ କିଏ ଭାବିବେ ଯେ ଇଏ ସୁନା ବାବା ବୋଲି ଜୟ ବୋଲି କିଏ ଆଉ କହିବ? ଏମିତି ମିଛ ସତ କରି କହିଲେ ମୋ ପକଟ ଗରମ। ଆରେ ମୁଁ କାହିଁ ଯିବି କାହାର ମୂଲ ଲାଗିବାକୁ, ଝାଳ ବୋହିବାକୁ? ବାବା ନମସ୍କାର। ଏଇ ବାବା, ତମେ କିଏ? ସୁନା ବାବା କି ଜୟ, ସୁନା ବାବା କି ଜୟ। ତମ ନାଁ କ'ଣ ବାବା? ବାବା, ମୁଁ ଆର ସାହିର ଭଗିଆ। ଭଗିଆ? ଆରେ ତୁ ତ କାହିଁ ଗାଁରେ ଦେଖା ନଥିଲୁ? ସୁରାଟ ପଳେଇଥିଲି ବାବା। ହଁ, ମୁଁ କହୁଛି ନହେଲେ ଆରେ ୟା ପୁଅଟା କୁଆଡ଼େ ଯାଇଛି। କ'ଣ କହିବି ବାବା, କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ ପିଲାପିଲି ହଉନି। ହଁ, କୁହ କୁହ। ଦୀର୍ଘ 15 ମାସ ହେଲାଣି ବାବା ମୋର ବାହାଘର ହେଲାଣି। ସୁରାଟ ନେଇକି ପଳେଇଲି, କାଳେ ଜଲ୍ଦି ଟିକେ ପିଲାପିଲି ହେଇଯିବ। 7 ମାସ ରଖିଲି, ଫଳ ଶୂନ। ଦେଖ, 7 ମାସରେ ବାବା 70 ଥର ପ୍ରଚେଷ୍ଟା କରି ମୁଁ ବିଫଳ। ଦେଖ, ଶୁଣ, ତମେ ଠିକ୍ କରିଥିଲ, ବାହା ହେଇଛ ଠିକ୍, 15 ମାସ ହେଲାଣି ବାହା ହେଲଣି, କିନ୍ତୁ ତମେ ଗୋଟେ ଭୁଲ କରିଦେଇଛ। ମୁଁ ସୁରାଟ ନେଇକି ପଳେଇଲି ନା। ହଁ, ଯୋଉ ସୁରାଟ ନେଇ ପଳେଇଲ, ତମ ଗାଁରୁ କେତେ ବାଟ? ଯାହା ବି ହେଲେ 1400। 1400 କିଲୋମିଟର। 1500। 1400 କିଲୋମିଟର ଭିତରେ ଯିବା ଭିତରେ ସେ ଯୋଉ ପିଲାଟା ତମର ଆଡ଼ଭାନ୍ସ ହେଇକି ଆଉଥିଲା, ସେ ପବନ ମାଡ଼ ହେଇକି ଉଡ଼ିଗଲା। ସେଥିପାଇଁ ତମେ ଆଉ ସୁରାଟ ଯାଅନି, ଗାଁରେ ରୁହ, ତମ ସ୍ତ୍ରୀ ପାଖରେ ରୁହ, ଛୁଆ ପିଲାଙ୍କ ସଂସାର ହବ। କେମିତି ହବ ମୁଁ ସେ ଉପାୟ ଦେବି। ହଁ ବାବା, ସେ ଉପାୟ ପାଇଁ ବା ମୁଁ ଏଠିକି ଆସିଛି। ଏ ବାଟରେ ଯାଉଥିଲି, ଗୋଟେ ଅର୍ଦ୍ଧବୟସ୍କ ଅଧାଳିଆ, ଚୁଟି ଫୁଟି ପାଚି ଯାଇଛି, ଗୋଟେ ଅଧାଳିଆ ଭାଇ ମୋତେ ଦେଖା ହେଲେ। ମୁଁ ମୋ ଦୁଃଖ ତାଙ୍କୁ କହିଲି କି ବାବା ଦେଖ, 15-17 ମାସ ହେଲାଣି ମୋର ବାହାଘର ହେଇନି ଭାଇ, ମୁଁ କ'ଣ କରିବି? ମୁଁ ପୁରା ନିରୁପାୟ। ଶତ ପ୍ରଚେଷ୍ଟା ସତ୍ତ୍ୱେ ମୁଁ ଶତ ଶତ ଥର ବିଫଳ। ସେ ମୋତେ ଆପଣଙ୍କ ନାଁ କହିଲେ କି ଜଙ୍ଗଲ ଭିତରେ ଗୋଟେ ସୁନା ବାବା ଅଛନ୍ତି, ଯିଏକି ପିଲାପିଲି କରଉଛନ୍ତି, ମୋଷ୍ଟଲି ପୁଅ କରିଦେଉଛନ୍ତି। ଆଚ୍ଛା, ସେ ଲୋକଟା ତମକୁ କୋଉ ଦିନ ଦେଖା ହେଲା? ଏବେ ଦେଖା ହେଲେ। କଥାଟା ମୋର କାମରେ ଲାଗିଛି। ଏଇ ସେ ଲୋକ ଯେମିତି ଉତ୍ତୀର୍ଣ୍ଣ ହେଇକି ଯାଇଛି, ତମେ ବି ସେମିତି ଉତ୍ତୀର୍ଣ୍ଣ ହେଇକି ଯିବ। କାଇଁ, ତାଙ୍କର ପୁଅ ହେଲା କି? ପୁଅ ହବ। ସେ ମତେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଦେଇ ଦେଇକି ଯିବେ ବୋଲି କହିଦେଇକି ଯାଇଛନ୍ତି। ହେ, ମୁଁ ସୁନା ବାବା। ବାବା। ବିନା ସୁନାରେ ନାହିଁ ପୁଅ। ବାବା, ଟିକେ ଶୁଣ। କ'ଣ ଶୁଣ? ଯାହା ସୁନା ଗହଣା ଥିଲା ସବୁ ସୁରାଟରେ ବନ୍ଧା ପକେଇଦେଲି ବାବା। ଏ 7-8 ବର୍ଷ ତଳେ ମୋ ସ୍ତ୍ରୀ ଏମିତି ଗୋଟେ ଜଙ୍ଗଲକୁ ଯାଇଥିଲା, କହିଲା ଗୋଟେ ସୁନା ବାବା ଅଛନ୍ତି, ପୁଅ କରିଦେଉଛନ୍ତି ବାବା। ହେଁ? ଠିକ ଏମିତିକା ହାର ତ ଆଉ ପୁରା ଡିଟୋ, ପୁରା ସେମ୍। ଏମିତିକା ହାରଟେ ମୋ ମାଇପ ଆଣିଥିଲା ତା ବାପ ଘରୁ, ତାକୁ ସେ ବାବା ନେଇଯାଇଛି। ଆରେ ସେ ଲୋକଟା ଆଇଲା, କହିଲା ଏମିତି ହାତଟେ ପକେଇଛି ବୋଲି ମୋ ସ୍ତ୍ରୀ। ଇଏ ବି କହିଲା, ହଁ, ନାଇଁ ନାଇଁ, ସେମିତି କିଛି ସେମିତି କେହି କିଛି ଆସିନାହାନ୍ତି। ଶୁଣ, ତମେ ଗୋଟେ କାମ କର। ତମର କ'ଣ ହେଇଛି ଅସୁବିଧା ମୁଁ ଜାଣି ସାରିଲାଣି। ଏଥର ତମକୁ ମୁଁ ମନ୍ତ୍ର ଦେବି, ତମେ ମୋତେ ଦକ୍ଷିଣା ଦେବ। ବାବା, ସେଇ ଗୋଟାକ କରିଦିଅ ମୋର, ଯେମିତି ଟିକେ ପିଲାପିଲି ହେଇଯାଉ। ହଁ ହଁ, ଏଇ ଗୋଟେ କଥା। ଅ, ତମକୁ ମନ୍ତ୍ର, ତମକୁ ମୁଁ ଗୋଟେ ଆଶୀର୍ବାଦ ଦେବି, ଏ ସୁନା ବାବାଙ୍କ ଆଶୀର୍ବାଦ। ଦେଇଦିଅ ବାବା। ତମର ଘରକୁ ଯିବ, ବାର ଦେଖିବ, ଗୁରୁବାରେ। ମୋ ସ୍ତ୍ରୀ କହିଛି, ନା, ଶୁଣ। ସେ ବାର କଥା ମୋ ସ୍ତ୍ରୀ ଗୁରୁବାର ଆଉ କହିଛି ବାବା। ସଂକ୍ରାନ୍ତି no touching. No touching. No. No. ରବିବାର ପୁଅ ହବ। ବାବା। ଶୁକ୍ରବାର ପୁଅ ହବ। ବାବା। ବୁଧବାର ପୁଅ ହବ। ବାବା। କିନ୍ତୁ ଏତକ ହେଲା ପରେ ତମେ ଆଗୁଆ ମତେ ତମ ଦକ୍ଷିଣାଟା ଦେଇ ଦେଇକି ଯାଅ ସୁନା। ବାବା, ଦେବି ବାବା। ମୁଁ ନିଶ୍ଚୟ ତମକୁ ଦକ୍ଷିଣା ଦେବି ବାବା। ତମ କଥା ଶୁଣିବା ମୁଁ ଗର୍ବରେ ଫାଟିଗଲାଣି। କିନ୍ତୁ ବାବା, ମୋର ପିଲାପିଲି ହବ ହେଲେ ବାବା, ମୁଁ ତ ପଇସା ଆଣିନି, ଫୋନ୍ ପେ କରିଦେବି, ଚଳିବ? ହଁ, ଚଳିବ, ଏକା କଥା। ବାବା, ଆରେ ଦକ୍ଷିଣା ଦବା ଯାହା, ମୋ ଫୋନକୁ ଆଣ ମୁଁ। ବାବା, ବାବା, ଆଜି ବୁଧବାର ନା, ପୁଅ ହବ, ମୁଁ ଜଲ୍ଦି ଯିବି, ଟିକେ ସ୍କାନରଟା ଦେଖେଇବି। ଜୟ ଫୋନ ପେ କି ଜୟ ପ୍ରଭୁ। ଏମିତି ମୋ ସ୍କାନ ହଉଥାଉ, ମୋ ଫୋନ ବାବା, ହେଇଗଲା। ଭର୍ତ୍ତି ହେଇଯାଇଥାଉ। ବାବା। ହଁ। ଛାଡ଼ିଦେଲି। ହରି, ଏତେ ଭାଣ୍ଡୁଆ ବାବା ସିଏ, ହାଁ, ମୋଠୁ ପଇସା ପକେଇ ଦେଇକି। ବାବା। ଓ ଏ ଭାଣ୍ଡୁଆ ବାବା, ଏ ଭାଣ୍ଡୁଆ ବାବା, ତମେ ଏମିତି ତମେ ଲୋକମାନଙ୍କୁ ଠକିକି ଏମିତି ପଇସା ଇନକମ୍ କରୁଛ? ହାଁ, ହୟ। ଆରେ! ଏ ଭାଇ, ଧର ସେ ବାବା ସେପଟୁ। ବାବା ଠକୁଛନ୍ତି। ହଁ। ଆରେ ତୁ ପଳେଇଲୁ ମୋ ପାଖକୁ ଆଇଥିଲୁ। ଯାଅ ସେପଟକୁ। ହେ ଭାଇ। ଏ ଭାଇ, ଏ ଶୁଣ ଶୁଣ, ଏ ତମେ ଜାଣିଛ, ଏ ବାବା ନୁହେଁ, ଆଉ? ଇଏ ହଉଛି ଗୋଟେ ଭଣ୍ଡ। ଜାଣିଛ? ଫୋନ ପେ ପଇସା ପଠେଇ ସାରିଲାଣି। ପଠେଇ ଯାଇଛ? ଆରେ ମୁଁ ବା ଏବେ ପଠେଇ ତମ ଦେଖାଇକି ବାଟରେ କହିକି ଆସିଥିଲି। ମୋର ବିଶ୍ୱାସ ଥିଲା। ଦେଖିଲା ଆସୁ ମୁଁ ଆଉ ଜଣ ଗୋଟେ ଗାଁକୁ ଗଲା ଆସକୁ ସେ ଭାଇମାନେ ମତେ ଏଇଭଳି କଥା କହିଲେ ଯେ ଇଏ ଏମିତି ଲୋକମାନଙ୍କୁ ଠକୁଛି। ହେ ଭାଇ, ଶୁଣ, ମୁଁ ଠକୁନି କାହାକୁ ଏ ଭାଇ। ଠକୁନ? ନା, ମୁଁ କାହାକୁ ଶୁଣ, ଠକୁନି। ତମେ ବାବା ହେଇକି କେବେ ହେଲେ ମାନେ ସ୍ତ୍ରୀ ଲୋକମାନଙ୍କଠୁ ଯୋଉ ଆକ୍ସୁ ରଖିଛ, ଇଏ ସେ ସ୍ତ୍ରୀ ମାନେ ଆମକୁ ସବୁ କହିଛନ୍ତି। କେତେ ସୁନା ରଖିଛ ଆଁ? ତମେ? ତମେ ଲୋକ, ତମେ ଯଦି ଭଣ୍ଡ ହେଇକି ତମେ କହିଦବ କାହାର ପିଲା ହଉଛି, କାହାର ଛୁଆ କରିଦବୁ, ଇଏ କରିଦବୁ, ସେ କରିଦବୁ, ଆମେ କେବେ ହେଲେ ଆଉ ବିଶ୍ୱାସ କରିବୁନୁ, ବୁଝିଲ? ଆଜି ତମକୁ ଆମେ ଥାନାକୁ ନେଇକି ଯିବୁ। ହେ ଏ ଭାଇ, ମତେ ଥାନାକୁ ଆଜି ନେଇଯିବା। ଦିନଟା ଛାଡି ଏ ଦିଅ। ଥାନାରେ ତମ ଗାଣ୍ଡିରେ ଯେତେବେଳେ ଦି ଚାରିଟା ବାଜି ଯିବ, ହେ, ତମ ସୁନା ନେଇଯା। ନେଇଯାଅ, ସେଇ ଥାନାରେ ଡିପୋଜିଟ୍ କରିବ। ଆସ ଏ ଭାଇ। ସମସ୍ତଙ୍କ ସୁନା ସମସ୍ତେ ନେବେ। ଚାଲ ଚାଲ। ହେ ଭାଇ, ମତେ ରଖ ହେ ଶୁଣ, ଭାଇ। ଚାଲ। ଭାଇମାନେ, କେବେ ହେଲେ ଏ ଭଣ୍ଡ ବାବାଙ୍କ ସହିତ ପଡ଼ିକି ବିଶ୍ୱାସ କରିବେନି। ଦେଖନ୍ତୁ, ଆମ ଦେହରେ ଟୋପାଏ ସୁନା ନାହିଁ, ୟା ଦେହରେ କେମିତି ମାଳ ମାଳ ସୁନା। ଓଏ, ମୋ ସ୍ତ୍ରୀ, ମୋ ସ୍ତ୍ରୀ ଏଠି ଠକିକି ନେଇକି ଆସିକି ତିନି ଥାକରେ ସୁନା ପକେଇଛି। ହଁ।